नमस्कार मु मधुस्मिता आपण मानको स्वागत जनावछि ओडिया ब्लॉग्स में मधुस्मिता रे। तो आपण माने केमिति अछन कमेंट करके मते निश्चय जनेबे। मु तो आपण मानको पूरा अच्छा खासा माने पूरा हेल्दी देखाउथबी, बहुत भलो रे अछि भगवान को कृपा रु। काई कि नै सिचुएशन रे जदी भलो गोटे सुना होउछि ताले बहुत भल लागुछि। तो आज लुक ते टिके आपण मानको डिफरेंट लागुथबो। आज गोटे पिनिछि नुआ इयररिंग्स जोटा कि होउछि, आपण जदी प्रीवियस वीडियो देखिथिबे तो जानि पार्थिबे काई कि मु पिंधिछि। एबे बसिक आपण मानक गोटे ज्वेलरी कलेक्शन देखी सफार हालत देखुन एमितिया आ सहित आ गोटे वीडियो को भी सुट कली। आज मुझे बहुत खुशी अच्छी। टाइम केतला देखु 8 हालाणी आंजल जाइए तल को, कहीं सीए थी मानते मुझ बिलकुल भी कम करें। तो मुझे भाविली कि आज आलू को चलने जीवनी से मानने टाइम टे कि भिड बनईदेवी जो मत का रिलाक्स मिल ओडिया। आज मोर एडिटिंग कर सेड्यूल था बट मुझ सेड्यूल से करें एडिट कहीं मत बहुत सारा स्क्रिप्ट लिखियार था कहले विश्वास करें। मुझे तीन टा भिड स्क्रिप्ट लिखिली तापर भिड दीटा सुट कली। ये भिडियो ज्वेलरी कलेक्शन रिडटा बहुत दिन पेंडिंग थी सेटा कली। तापर गोटे हिंदी वीडियो पे गोटे प्रोडक्ट रिव्यू दबार थिला सेटा देली। तापर मुझे कौन को एबे पुणी आउ थे भिडटा स्टार्ट कली। आज ब्लॉगटा भाभी सकाळु स्टार्ट करी मत हेवी लगुच्छे मुझे बिल्कुल भी पिंधि पारे नहीं जानसन कहीं मोर ये पर्सनटा कि ना आप देखिपारे ये पर्सनटा मोर किसी भी ना ये लगी जाती मुझे बिल्कुल भी हेवी इयरिंग्स पिंधि पारे नहीं। आरक जो सब ज्वेलरी सब इयरिंग्स आमती बड़ बड़ तो बहुत हेवी ताको खाली गोटे घंटा पाई लगे कि रखिया कथा आ किसी भी ना। तो से भाविली कि चलो आज टे मनटा टे फ्री अच्छी आपण मान को टे ब्लॉगटा भी देदेवी। आज रोसे बास सब सका करदी आज बनई सपूरी खटा जोटा कि मुझे आई थिंक बाहुड़े देखी बट सेयर कर पार नी से भी मो भूल कहीं मो एक्चुअली मुझे भूली जाइली करने मानने मुझे भाभी कि वीडियो रेकर्डिंग हो बिल्कुल भी स्टार्ट करनी आ फास्ट अटेम्प्ट भी थिला। तो मुझे भाविली कि चलो सेकेंड टाइम जब सेयर करी आपण मैंने सेकेंड टाइम जब बनईबी से आपत सेयर करी। तो सेमती है कि आज पुणी बनैली पुणी बनला आज फुलक भी आलू बीन्स भजा बनई जोटा कि बहुत बढ़िया था। तो कहीं सिंपल जिनस गुड़ा ना के बहुत भल लगे खायापी। तो एबे जी टे किचन को पोछी देवी कहीं किसी भी ना गंध्या बट फिर भी टे पोछी आउ दि चार्टा क्षीर बर्तन ये सब पड़ी साकू सफा करदेवी घर टा टे आरेज करी कहीं देखी पार्टी बसापी लोक जदि आसी जा घर को देखिकी पगल हो ये एमती पड़ी कारपेट पड़नी ये ट्राइपोड थी से आंजेल टयस ये आंजेल चेयर ये गोटे टेबुल कहीं सी बस कि कॉर्नफ्लेक्स क्षीर खाई गला ये पड़ी मो लैपटॉप ये सब प्रोडक्ट फ्रोडक्ट एम सब पड़ी। तो से आपको अरेंज करदे यहाँ हूँ आंजेल आम करामती मटी आणिकी ए पानी पक छापा कराई जा। से आज आंजेल आंजेल मत बहुत सारा बहुत बढ़िया जिनस सब आज मत कही। तो मोदी भी मो मनटा बहुत खुशी अच्छी। मो हजबैंड कह चल नहीं कि तल बुले कि आण सी भी टे बहुत भल मानने भल लगे टे। तो भितर मुझे सब कम सारिदे ना सी पुणी पलि आसिले ना बिल्कुल भी आउ मत टाइम मिलवनी। तो से भितर आपण मैंने कौन करती करू कौन कह से भितर आपण मानक सपूरी खटार रेसीपीटा सेयार करदेवि चलतु। तापर बाकी कथा पुणी आउ थे कंटिन्यू करवा चली तो ब्लॉग आउ चलो। तो ये सपूरी खटार रेसीपीटा आपण मत सेयार करदे जदि किसी मिस्टेक थाए तो मतलब कमेंट करके निश्चय कहे मुझे नेक्स्ट टाइम पुणी रेक्टिफाई करने ट्राए करी कहीं मुझ भी जानी ये भलसे बट जमी मानने टे दिमाग लगे करवा कथा भाविकी मुझे बट भल रिजल्ट आसला बट जाना नहीं आपको कमी लगे। तो ये सोरस तेल नहीं सोरस तेल टे गरम से पंच फुटण पकईदेवि पंच फुटण तो आपने जानते कला जीरा मेथी पान महुरी सहित पान मधुरी सॉरी पान महुरी कहीदेली पान मधुरी तापर जीरा सोरस बस एति जिनस पड़े ता छड़ा मुझे कंचा लंका पकईदेवि कंचा लंका सहित बहुत सारा भुसुंग पत्र पकईदेवि सब गुड़ा को फ्राए करदेवि। फ्राए काला काटिक रखी एमती स्क्वेर स्क्वेर पीसेस सब पूरी सेटा को पकईदेवि हलदी गुंड टे पकईदेवि कहीं मत हलदिया कलर बहुत भल लगे। तो हलदी गुंड पकईदेवि आप चाहिए स्कीप भी करपरती हलदी गुंड पकई सारापर सब गुड़ाक भलसे मिक्स करदेवि बस एवं लुण आपण मानक पकवा पड़ो आ पकवा पड़ो आपड़ चाहिए ये टी लंका गुंड भी आड करें टिके आचार टाइप रो
ମାନେ ଲୁକ୍ଟା ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଲେ ବହୁତ ଭଲ ଲାଗିବ। ମୁଁ ଜଷ୍ଟ ଟିକେ ହିଁ ଆଡ଼୍ କରିଛି କାହିଁକି ନା ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି ବହୁତ ରାଗ ବି ହେଇଯିବ। ତାପରେ ସବୁଗୁଡ଼ାକୁ ମିକ୍ସ କରିକି ଏବେ ଫୁଟିବା ପାଇଁ ଛାଡ଼ିଦେବା। 5 ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଆପଣମାନେ କୁକ୍ କରିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ ବି କରିପାରନ୍ତି। ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିଥିଲି। ତାପରେ ଯେତେବେଳେ ଭଲସେ କୁକ୍ ହେଇଯିବ, ଏଇଟା ଦେଖିପାରୁଛନ୍ତି ପୁରା ଟ୍ରାନ୍ସପାରେଣ୍ଟ ଟାଇପ୍ର ଦେଖାଯିବ। ଟ୍ରାନ୍ସପାରେଣ୍ଟ ଦେଖାଗଲେ ଆପଣମାନେ କ'ଣ କରିବେ, ସେଥିରେ ଗୁଡ଼ ପକାଇଦେବେ। ଗୁଡ଼କୁ ଭଲସେ ଟିକେ ମେଲ୍ଟ କରିବା ପାଇଁ ଦେବେ, ଆଉ ଯେତେବେଳେ ଗୁଡ଼ ମେଲ୍ଟ ହେଇଯାଇଥିବ ସପୁରି ବି ମାନେ ପୁରା ସିଝି ଯାଇଥିବ। ତାପରେ ମୁଁ କ'ଣ କରିବି, 2ଟା ସ୍ପୁନ୍ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି, ମାନେ ଯେଉଁଟାକି ଆରାରୁଟ୍ ପାଉଡ଼ର୍ ବି କୁହାଯାଏ, ସେ କର୍ଣ୍ଣଫ୍ଲୋର୍ଟାକୁ କ'ଣ କରିବି, ପାଣିରେ ଟିକେ ଘୋଳିକି ସେଠାରେ ପକାଇଦେବି। କାହିଁକି ନା ମୋତେ ଯେଉଁ ଗ୍ରେଭିଟା ସେଇଟା ଟିକେ ଆଚାର ଟାଇପ୍ର ବହଳିଆ ଟିକେ ଦରକାର, ଆଉ ବହୁତ ଭଲ ଲାଗେ। ତ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ଟାକୁ ଏଥିରେ ଘୋଳିକି ପକାଇ ଦେଉଛି। ପକାଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବେ, ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବେ 1 ମିନିଟ୍ ଖଣ୍ଡେ। ତ 1 ମିନିଟ୍ ଭିତରେ ଆପଣ ଏଇ ସପୁରି ଖଟାଟା ପୁରା ରେଡ଼ି ହେଇଯିବ। ବହୁତ ୟମି ଲାଗେ, ବହୁତ ବଢ଼ିଆ ଲାଗେ। ଫ୍ରିଜ୍ରେ ରଖିକି ଆପଣମାନେ ଏଇଟାକୁ 5 ରୁ 7 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ବର୍ଷା ଋତୁ ପଳେଇ ଆସିଲାଣି, ଆଉ ବର୍ଷା ଦିନରେ କ'ଣ ହୁଏ ନା ମସ୍କିଟୋ ବହୁତ ବେଶୀ ହେଇଯାଏ, ମାନେ ମଶା। ଆଉ ମଶା ଚୋବେଇଲେ ଜାଣିଛନ୍ତି ଡେଙ୍ଗୁ ହେଇଥାଏ, ମ୍ୟାଲେରିଆ ହେଇଥାଏ, ଚିକେନଗୁନିଆ ହେଇଥାଏ। ଛୁଆମାନଙ୍କ ପାଇଁ ବର୍ଷା ଋତୁଟା ମୁଁ କହିବି ବିଲକୁଲ ବି ମୋତେ ଭଲ ଲାଗେନି, କାହିଁକି ନା ବହୁତ ମଶାର କ୍ୱାଣ୍ଟିଟି ବହୁତ ହେଇଯାଇଥାଏ। ତ ମୁଁ ଆଜିକାଲି ଆଞ୍ଜେଲକୁ ପ୍ରୋଟେକ୍ଟ କରିବା ପାଇଁ ଏଇଠି ମାମା ଆର୍ଥର ଆଣ୍ଟି ମସ୍କିଟୋ ଫେବ୍ରିକ୍ ରୁଲନ୍ଟା ୟୁଜ୍ କରୁଛି। ଏଇଟା ହେଉଛି ଫେବ୍ରିକ୍ ରୁଲନ୍, ଆର 2ଟା ଆସେ, ଗୋଟେ ହେଉଛି ଫେବ୍ରିକ୍ ପାଇଁ, ଆଉ ଗୋଟେ ହେଉଛି ଡାଇରେକ୍ଟ ବଡ଼ିରେ ଆପଣମାନେ ଲଗାଇବା ପାଇଁ। ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ 100% ନ୍ୟାଚୁରାଲ୍ ଇନ୍ଗ୍ରିଡିଏଣ୍ଟ ବନା ହେଇଥାଏ, ତ ସେଥିପାଇଁ ମୁଁ ସବୁବେଳେ ଆଞ୍ଜେଲକୁ ବହୁତ ସାରା ପ୍ରଡ଼କ୍ଟ ମାମା ଆର୍ଥର ୟୁଜ୍ କରି ଆପଣମାନଙ୍କୁ ଆଗରୁ ବି ବ୍ଲଗ୍ରେ ସେୟାର୍ କରିଥିଲି। ତ ଏଇଠି 2 ପ୍ରକାର ଆପଣମାନଙ୍କୁ ଦେଖାଉଛି, ଗୋଟେ ହେଲା ବଡ଼ି ପାଇଁ, ଆଉ ଗୋଟେ ହେଲା ଫେବ୍ରିକ୍ ପାଇଁ। ଫେବ୍ରିକ୍ଟା ଯେଉଁଟା ସେଇଟା ଆପଣମାନଙ୍କୁ ଡ୍ରେସ୍ ଉପରେ ଲଗାଇବା ପାଇଁ ପଡ଼ିବ, ଗୋଟେ ଗୋଟେ ଡଟ୍ ଯଦି ଆପଣମାନେ ଲଗାଇ ଦେଲେ ତାହେଲେ ସେଇଟା ମଶାକୁ 8 ଘଣ୍ଟା ପାଇଁ ପ୍ରୋଟେକ୍ସନ୍ ଦେଇଥାଏ। ଆଉ ବଡ଼ିବାଲାଟା ଯେଉଁଟା ଅଛି ସେଇଟା ଆପଣମାନେ ଡାଇରେକ୍ଟଲି ମାନେ ବେବିମାନଙ୍କର ବଡ଼ିରେ ଲଗାଇ ପାରିବେ। ଲଗାଇଲା ପରେ ବିଲକୁଲ ବି ଆପଣମାନଙ୍କୁ ସ୍ମେଲ୍ ବିଲକୁଲ ବି ଜଣାପଡ଼ିବନି, ବହୁତ ହର୍ବାଲ୍ ଆର ସ୍ମେଲ୍ ଥାଏ। ମାର୍କେଟରେ ତ ଆପଣମାନଙ୍କୁ ବହୁତ ସାରା ମିଳିଯିବ, ବଟ୍ ମୋତେ ସ୍ମେଲ୍ ବିଲକୁଲ ବି ଭଲ ଲାଗିଲାନି, ବହୁତ ହାର୍ଡ ସ୍ମେଲ୍ ସେମାନଙ୍କର ଥାଏ। ବଟ୍ ଏଇଟା ପୁରା ମାନେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ସ୍ମେଲ୍ ଥାଏ, ବିଲକୁଲ ବି ଛୁଆମାନଙ୍କୁ ଜଣା ବି ପଡ଼ିପାରିବନି। ଆଉ ଡ୍ରେସ୍ ଉପରେ ଲଗାଇଲା ପରେ ବି ଏଇଟା ଷ୍ଟେନ୍ ହୁଏନି, ତ ସେଥିପାଇଁ ଆହୁରି ଟିକେ ଭଲ ଲାଗେ। କାହିଁକି ନା କେତେ ଜଣଙ୍କ ଡର ଥାଏ କି ଲଗାଇଲା ପରେ ଦାଗ ଫାଗ ରହିଯିବ ଡ୍ରେସ୍ରେ, ବଟ୍ ଦାଗ ବିଲକୁଲ ବି ରହେନି। ତ ଏଇ ମାମା ଆର୍ଥର ଯେଉଁ ପ୍ୟାକେଜିଂ ଥାଏ ସେଇଟା ଏମିତି ହିଁ ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ପ୍ୟାକେଜିଂରେ ଆସେ, ବହୁତ କ୍ୟୁଟ୍ ଲାଗେ ମୋତେ ଏଇ ପ୍ୟାକେଜିଂ। ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ କ୍ରୁଏଲ୍ଟି ଫ୍ରି ହେଇଥାଏ, ଆଉ ପେଟାରୁ ସାର୍ଟିଫାଏଡ଼୍ ମଧ୍ୟ ସେ ପ୍ରଡ଼କ୍ଟ ଯାକ। ମାମା ଆର୍ଥ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ, ରିସାଇକଲ୍ ମୋର୍ ପ୍ଲାଷ୍ଟିକ୍ ଦେନ୍ ଦି ୟୁଜ୍। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ କେମିକାଲ୍ ଫ୍ରି ହେଇଥାଏ, ତ ସେଥିପାଇଁ ମୁଁ ଆଞ୍ଜେଲ ପାଇଁ ସବୁବେଳେ ଏଇ ମାମା ଆର୍ଥର ପ୍ରଡ଼କ୍ଟ ଆପଣମାନଙ୍କୁ ରିକମେଣ୍ଡ କରିବି। ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ଆପଣମାନଙ୍କୁ ରିଜଲ୍ଟ ମିଳିଯିବ। ଇନଗ୍ରିଡ଼ିଏଣ୍ଟ ଆପଣମାନଙ୍କୁ କହିଦେଉଛି, ଇନଗ୍ରିଡ଼ିଏଣ୍ଟ ବହୁତ ଏଥିରେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରାଯାଇଛି, ଏକ୍ୱା ୟୁଜ୍ କରାଯାଇଛି, ଲାଭେଣ୍ଡର ଅଏଲ୍ ୟୁଜ୍ କରାଯାଇଛି, ସିଣ୍ଟ୍ରୋନେଲା ଅଏଲ୍ ୟୁଜ୍ କରାଯାଇଛି, ଇକ୍ଲିପ୍ସ ଅଏଲ୍ ୟୁଜ୍ କରାଯାଇଛି, ଲେମନ୍ ଗ୍ରାସ୍ ଅଏଲ୍ ୟୁଜ୍ କରାଯାଇଛି, ଯେଉଁଟାକି ମଶା ପାଇଁ ବହୁତ ଭଲ। ଲେମନ୍ ଗ୍ରାସ୍ ଆଉ ଇକ୍ଲିପ୍ସ ଅଏଲ୍ ଯଦି ଆପଣମାନେ ଲଗାଉଛନ୍ତି ତାହେଲେ ଆପଣମାନଙ୍କ ଆଖପାଖରେ ବିଲକୁଲ ବି ମଶା ଆସିବନି। ଆପଣମାନଙ୍କର ଛୁଆ ଯଦି 2 ମାସର ହେଇଛି ତାହେଲେ ଆପଣମାନେ କ'ଣ କରନ୍ତୁ, ତା'ର ବେଡ୍ ଚାରିପଟେ ଲଗାଇ ଦିଅନ୍ତୁ, ନହେଲେ ତାର ଷ୍ଟଲର ଯେଉଁ ଆପଣମାନେ ବୁଲିବା ପାଇଁ ନେଉଥିବେ ସେ ଷ୍ଟଲରରେ ଲଗାଇ ଦିଅନ୍ତୁ, ତାର ପାମ୍ରେ ଲଗାଇ ଦିଅନ୍ତୁ, ଦେଖିବେ ମଶା ବିଲକୁଲ ବି ଆସିବନି। ଆଉ ମୁଁ ସବୁବେଳେ ଆଞ୍ଜେଲକୁ ଶୋଇଲା ବେଳେ ୟୁଜ୍ କରେ, କେତେବେଳେ ଯଦି ଆମେ ବାହାରକୁ ଯାଉ ତାହେଲେ ଫେବ୍ରିକ୍ ରୁଲନ୍ଟା ୟୁଜ୍ କରେ, ଯେତେବେଳେ ସେ ଖେଳୁଥାଏ, କାହିଁକି ନା କ୍ଲାଇମେଟ୍ ଯେମିତି ହେଇଛି ଫ୍ୟାନ୍ ବି ବନ୍ଦ କରିବା ପାଇଁ ପଡ଼େ, ତ ଆପଣମାନେ ଇଜିଲି ଏଇଟାକୁ ଘରେ ୟୁଜ୍ କରିପାରିବେ। ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ଇଜିଲି ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ, ତ ଅନଲାଇନ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆଉ ସ୍କ୍ରିନ୍ରେ ଗୋଟେ କୁପନ୍ କୋଡ଼୍ ବି ମେନ୍ସନ୍ ହେଉଛି, ସେଇଟା ଯଦି ଆପଣମାନେ ୟୁଜ୍ କରିବେ ତାହେଲେ ଆପଣମାନଙ୍କୁ 20% ଅଫ୍ ମିଳିଯିବ ମାମା ଆର୍ଥର ସାଇଟ୍ରେ। Thank you.
ଆଜିର ଆମର ଡିନର ଶୁଣିଲେ ଆପଣମାନେ ହସିବେ। ପିଜ୍ଜା ପିଜ୍ଜା ଯେମିତି ଦେଖେଇଲି ଆପଣମାନଙ୍କୁ ବେସ୍ ଆକ୍ଚୁଆଲି ଆଜି ଇଚ୍ଛା ହଉଥିଲା କିଛି ଗୋଟେ ଚଟପଟା ଖାଇବା ପାଇଁ। ତ ସବୁ ଅଛି, ମାନେ ଭଜା ଅଛି, ଖଟା ଅଛି, ରୁଟି ଆଞ୍ଜଲିକୁ ରୁଟି କ୍ଷୀର ଖୁଆଇଦେଲି, ଆଉ ଏବେ ପିଜ୍ଜା ପ୍ରିପାରେସନ ହଉଛି। ଟାଇମ ଏବେ ହେଲାଣି 10:45। ଏବେ ଗୋଟେ ମାନେ ସୋସାଇଟିର ଜଣେ ପଳେଇ ଆସିଥିଲେ, ତ ସେ ହଜବେଣ୍ଡଙ୍କ ସହିତ ବସି ଗପୁଥିଲେ, ମୁଁ ସେ ଭିତରେ ଆଞ୍ଜଲିକୁ ଖୁଆ ପିଆ ସବୁ କରିଦେଲି। ତାପରେ ଏବେ ହଜବେଣ୍ଡ ବନାଉଛନ୍ତି ତାଙ୍କ ପାଇଁ ସାଣ୍ଡୱିଚ, ତ ସେ ସାଣ୍ଡୱିଚ ଖାଇବେ କାହିଁକି ନା ତାଙ୍କର ଡିମାଣ୍ଡ ଥିଲା କି ସାଣ୍ଡୱିଚ ଖାଇବେ, ମୁଁ ପିଜ୍ଜା ଖାଇବି। ତ ଗୋଟେ ସ୍ଲାଇସ୍ ବୋଧେ ସେ ଖାଇବେ, ଆଉ ବାକି ମୋର ଏଇଟା ହଉଛି ପିଜ୍ଜା। ହଁ କି ତୁ ବି ପିଜ୍ଜା ଖାଇବୁ? ତ ଚିଜ୍ ପୁରା ଆଣିଦେଇଥିଲି, ଏମିତିଆ ଗୋଟେ ଅମୁଲର ଚେଡ଼ା ଚିଜ୍, ସେଟା ଆଣିଦେଇଥିଲି। ତ ବହୁତ ଭଲିଆ କାମ ଦଉଛି, କାହିଁକିନା ସେ ସ୍ଲାଇସ୍ ଗୁଡା କିଛି ଜଣା ପଡ଼ିନି, ଟିକେ ଟିକେ କରୁ କରୁ ମାନେ ଭଲ ଲାଗେନି, ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଏଇଟା ମାନେ ପୁରା ପିଜ୍ଜା ଯଦି ଟେକ୍ସଚର ପାଇବାକୁ ଚାହୁଁଛନ୍ତି ବଢିଆ, ମାନେ ଏଇ ଚିଜ୍ଟା ୟୁଜ୍ କରିଲେ ବଢିଆ। ଆରେ ଛୋଟ ବି ପ୍ୟାକେଟ୍ ମିଳୁଛି, ମୁଁ ବିଗ୍ ବାସ୍କେଟ୍ରୁ ଆଣିଥିଲି ଏଇଟା। ଆଞ୍ଜେଲର ଖାଇବା ପିଇବା ଟେନସନ ସରିଲା। ଏଇଟା ମୁଁ କାଲି ବନେଇଥିଲି, ଏଇଟା ହଉଛି ମିଣ୍ଟ ଆଉ କଣ ମିଣ୍ଟ ଆଉ ପୋଦିନା ପତ୍ର, ସରି ମିଣ୍ଟ ତ ପୋଦିନା ପତ୍ର ସେମ୍, ପୋଦିନା ପତ୍ର, ଧନିଆ ପତ୍ର, ଟିକେ ଅଦା, ଆଉ ତା ସହିତ କଣ ଆଡ୍ କରିଥିଲି, ଲଙ୍କା ଟିକେ, ଟିକେ ଚିନି, ଲେମ୍ବୁ ରସ, ବାସ ଏତିକି। ଏଇଟା ହଉଛି ସାଣ୍ଡୱିଚ ସ୍ପ୍ରେଡ ଭାବରେ ଆପଣ ୟୁଜ୍ କରିପାରିବେ, ନହେଲେ ନାଇଁ ମାନେ ପରଟା ହଉ ନହେଲେ ପୁରୀ ହଉ ଭାତ ସହିତ ବି ଆଚାର ଭଳିଆ ଖାଇପାରିବେ। ତ ଏଇଟା ହଜବେଣ୍ଡ ଲଗେଇବେ, ବଢିଆ ଠିକ ହେଇଯାଇଛି, ଦେଖ କେତେ ଠିକ ହେଇଛି, ଦେଖ କେତେ ଠିକ ହେଇଛି। ଦେହ ପାଇଁ ବହୁତ ଭଲ ଏଇଟା, ବକ୍ସିଂ ଚ୍ୟାଲେଞ୍ଜ ଚାଲିଛି ନା କଣ, ବକ୍ସିଂ ଚ୍ୟାଲେଞ୍ଜ। ସେଇଟା ବି ଲଗେଇବ ପରା, ସେଇଟା ହେଲେ ଗୋଟେ ପଟ ଲଗାଉଛି, ଗୋଟେ ପଟ ଲଗାଉଛି, କାହିଁ ତମେ ଦି ଜଣ ଏମିତି ହଉଛ, ଦେଖିଲେ ଆଜିର ଡିନରଟା କେମିତି ଥିଲା, ପୁରା ଅଲଗା ପ୍ରକାରର। ଆଉ ବେଳେବେଳେ ଏମିତି ଇଚ୍ଛା ହୁଏ ବି, ମାନେ ସବୁବେଳେ ସେଇ ଡାଲି ରୁଟି ଭାତ କେତେ ଖାଇବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ବହୁତ ଇମିଡ଼ିଏଟଲି ପ୍ଲାନ୍ କରିଥିଲି ବ୍ଲଗ୍ କରିବା ପାଇଁ, ତ ଟିକେ କିଛି ସ୍ପେଶାଲ କରିବା ପାଇଁ ଆପଣଙ୍କ ପାଇଁ ଟ୍ରାଏ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଷ୍ଟେ ହ୍ୟାପି ଆଣ୍ଡ ଷ୍ଟେ ହୋମ୍।